ଏହି ଭିଡ଼ିଓରେ ଆମେ ଜାଣିବା ଯେ ହ୍ୱାଟ୍ସଆପ୍ରେ ଏକ ନୂଆ ସେଟିଂ ଆସିଯାଇଛି, ତାକୁ କିପରି ଭାବରେ ଆମେ ୟୁଜ୍ କରିପାରିବା ଏବଂ କେମିତି ତାର କାମ କ'ଣ ରହିଛି ସେ ବିଷୟରେ ଜାଣିବା। ସର୍ବପ୍ରଥମେ ଆପଣଙ୍କର ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋରରେ ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କଲା ପରେ ହିଁ ସେଇ ଅପସନ୍ ଆସିଯିବ। ଅପଡ଼େଟ୍ କଲା ପରେ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ମୁଁ କରିକି ଦେଖାଉଛି ସେ ସେଟିଂଟା କ'ଣ। କଲା ପରେ ଯେଉଁ ଫଟୋ ଗୋଟିଏ ସିଲେକ୍ଟ କରନ୍ତୁ। ମୁଁ ସିଲେକ୍ଟ କରି ଦେଖାଉଛି। ସିଲେକ୍ଟ କଲା ପରେ ଯେତେବେଳେ ଗୋଟେ ୱାନ୍ ଚିହ୍ନ ଲେଖା ହେଉଛି ସେ ତା ଉପରେ କ୍ଲିକ୍ କରି ଓକେ କରିଦିଅନ୍ତୁ। ଏହା କ'ଣ ହେବ ନା, ଯଦି ଆପଣ ଫଟୋ ପଠାଇବେ ତା ପାଖକୁ ଗୋଟେ ଲେଖା ହେଇକିନା ଯିବ। ମୁଁ ଗୋଟେ ଲେଖିଦେଉଛି ଏଇଠି। ଗଣେଶ ଫଟୋ ଲେଖିଲା ପରେ ଯେଉଁ ଏଇ ଭାବରେ ଫଟୋଟା ଯିବ ତା ମୋବାଇଲରେ, ସେ ଜାଣିପାରିବ ନା ଯେ ଏଇଟା କ'ଣ। ଗଲା ପରେ ମୋର ନେଟ୍ ସ୍ଲୋ ଅଛି, ସେଥିପାଇଁ ଏମିତି ହେଉଛି। ପଳାଇଲା। ତା ଉପରେ କ୍ଲିକ୍ କଲେ ସେ ଫଟୋ ଓପନ୍ ହୋଇଯିବ। ମାତ୍ର ଗୋଟେ ଥର ପାଇଁ ଓପନ୍ ହୋଇଯିବ। ତା ମୋବାଇଲରେ ଏଇଟା ହେବାର ଅଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ ଆମ ଭିଡ଼ିଓକୁ। ଏବଂ କୋଉଟ ଉପରେ ଭିଡ଼ିଓ ଦରକାର କମେଣ୍ଟ କରନ୍ତୁ।